ପଚାରୁଛି ପୁଅ ତୁ କଣ କରୁଛୁ କହୁନ? କଣ କରୁଛୁ? କହୁଥିଲା ପା ତୁ କଣ କରୁଛୁ ନା ପୁଅ? ତୁମେ କଣ କରୁଛ? ବସିଛ କହୁନ? ସବୁ ମନେ ରହିବ ହେଲା। ମା ତୁ ଆଜି କଣ ଖାଇଛୁ କହିଲୁ? ଭାତ ଖାଇଛୁ, କଣ ଖାଇଛ କହୁନ? ଛୁଇଁ ବେସର ଖାଇଛୁ, ସରକାର ଚିରା ଖାଇଛୁ କୋଉ ଝିଅ ଘରକୁ ଯିବ କହିଲ? ହଉ କାହା ଘରକୁ ଯିବ? ଯାଉନୁ ତୁ ତ ମନା କର ଇଞ୍ଜେକ୍ସନ ଟା ଦେଇଛୁ। ହ୍ୟାଲୋ ଚିଲି ଘରକୁ ଯିବ ନା ଝୁମା ଘରକୁ ଯିବ ନା ମିଲି ଘରକୁ ଯିବ? ମାଲୋ ମା ତୁ କଣ କହିଲୁ? କହ ଜୟ ଜଗନ୍ନାଥ। କହୁନ? କହ ଜୟ ଜଗନ୍ନାଥ। ନିୟମ ନିୟମ ମାନିକି ଚଳିବ। ବୋଉ ନା କଣ? ହ୍ୟାଲୋ ବୋଉ ତୁମ ବୋଉ ନା କଣ କହିଲ? ନଣନ୍ଦ କଣ କହ? ବାବା ମୋ ବାପା ନା କଣ? ମୋ ବାପା ନା ବାଇଞ୍ଚା। ମୁଭମେଣ୍ଟ ମାମା ଦେଖି ଗୋଟେ ଗୋଟେ ପଛ ଦେଖି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଚାହିଁ କଣ ମାମା ସବୁ ଭଲ ଲାଗିବ। କହୁଛି ଯାଅ ଭାରି ଯିବ ନା ନାଇଁ କହ? ପାଠ ପଢିବନି କି ରହିବ? ମୁଁ କହୁଛି ସକାଳୁ ଖାଇଦେ ପଳା। ସେ କଣ କରିବ? ତୁମ ଦେହ ଭଲ ନଥିଲେ ସେ କଣ କରିବ? ଯାଅ ଭାରି ସେ ଆଜି ଯିବ ନା ନାଇଁ? କଣ ମନ ଦୁଃଖ ହେଇଗଲା ଟିକେ କାହା ସହିତ? ମାମା ସବୁ ଭଲରେ ଥାଅ ହେଲା। ସବୁ ଭଲରେ ରୁହ। ତୁମ କାଳ ସବୁ ଆସିବ। ଚାକିରି କରିବ ନା ନାଇଁ କହିଲ? ଚାକିରି କରିବ ନା ନାହିଁ? ଇଏ କରିବ ନା ନାଇଁ କହ? ପଢିଲେ କରିବ ନୁହଁ କି? ପଢିଲେ କଣ କରିବ?